ଦେଖନ୍ତୁ ଏଇ ଫୁଲକୋବି ଭିତରେ ଆଜିକାଲି ସରି ସରି ଆସୁଛି ତ ଫୁଲକୋବି ଭିତରେ ପୋକ ବି ରହୁଛନ୍ତି, ଟିକେ ଦେଖି ଚାହିଁ ଚଳିବେ। ଦେଖନ୍ତୁ ଏଇ ଭିତରେ 2-4ଟା ପୋକ ବି ଅଛନ୍ତି, ତାକୁ ଭଲସେ ଦେଖନ୍ତୁ ଏବଂ ରୋଷେଇ କରି ଖାଆନ୍ତୁ। ଫୁଲକୋବି ଯେଉଁ ପୋକ ରହୁଛନ୍ତି ସେ ପୋକମାନଙ୍କ ଇଏରେ ବହୁତ ସେଗୁଡ଼ାକ ସିଝିଲେ ବି ମରୁନାହାନ୍ତି, ତେଣୁକରି ପୋକକୁ ବାଛିକି ଖାଆନ୍ତୁ। ମୟୂରଭଞ୍ଜ ଯୁବସେନା। अभी कहते हैं एते बड़ बड़ कर बिकिल नहीं।